ଆଜି କ'ଣ ପାଇଁ ମୁଁ ଏତେ ମାର୍କେଟିଂ କରୁଛି ଆପଣ ଜାଣିଛନ୍ତି କି? ତାହେଲେ ଆସ। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ମାର୍କେଟିଂ କରିବା ପାଇଁ ଯିବୁ। ପାଖାପାଖି 4 ଦିନ ହେଲା ଘରେ କହୁଛନ୍ତି ମାର୍କେଟିଂ କରିବା ପାଇଁ, କିନ୍ତୁ ଟାଇମ୍ ନଥିଲା ବୋଲି ଆମେ ଯାଇନଥିଲୁ। ତ ଚାଲନ୍ତୁ ଆଜି ଆମେ ମାର୍କେଟ ଯିବା ଆଉ ଆଜି ମାର୍କେଟରୁ କ'ଣ କ'ଣ ଆଣିବା ଆପଣଙ୍କୁ ଜଣାଇବା। ଦେଖନ୍ତୁ ଏବେ ମାର୍କେଟ ପହଞ୍ଚି ଗ୍ରୋସରୀ ଷ୍ଟୋରକୁ ଆମେ ଯାଉଛେ। ତ ଚାଲନ୍ତୁ ଏବେ ଆମେ ତାଙ୍କୁ ଲିଷ୍ଟ ଦେବୁ। ତ ଲିଷ୍ଟ ଅନୁସାରେ ସେ ଆମକୁ ଜିନିଷ କାଟିକି ଦେବେ। ଦେଖନ୍ତୁ ଏବେ ଆମ ଜିନିଷ ଏଠି ପଢ଼ା ହେଉଛି। ତ ଦେଖନ୍ତୁ ତେଲଟା ନେଇକି ଦେଖନ୍ତୁ କମେଣ୍ଟ କରନ୍ତୁ ତେଲଟା ଭଲ ହେବ କି ନାହିଁ। ଦେଖନ୍ତୁ ଏସବୁ ଜିନିଷ ସବୁ ମୋର ଲିଷ୍ଟ ଅନୁସାରେ ପଢ଼ା ହେଉଛି। ତ ଲିଷ୍ଟ ଅନୁସାରେ ଦେଖନ୍ତୁ ଏବେ ଆମର ୱେଟ୍ କରାହେଉଛି ଲିଷ୍ଟ ଅନୁସାରେ। ତ ଯେଉଁ ସବୁ ଲିଷ୍ଟ ଅନୁସାରେ ଅଛି ସେସବୁ ଲିଷ୍ଟ ଅନୁସାରେ ଦେଖନ୍ତୁ ଏଠି ୱେଟ୍ କରିକି ଏଠି ଆଣିକି ରଖିଦେଇଯିବେ। ତ ପୁଣି ଲିଷ୍ଟ ଅନୁସାରେ ଦେଖିକି ଆପଣଙ୍କୁ ପୁଣି ନେଇକି ଦେବେ। ତ ଏସବୁ ଯେ ତଳେ ଯେତିକି ଅଛି ସେସବୁ ଲିଷ୍ଟ ଅନୁସାରେ ହେଇକି ଅଛି। ଦେଖନ୍ତୁ ଏବେ ପୁଣି ଡାଲି ନେଇକି ଆସିଲେ। ତ ପାଖାପାଖି ଦେଖନ୍ତୁ ସବୁ ମୋ ଲିଷ୍ଟ ଅନୁସାରେ ପଢ଼ା ହେଇଯାଇଛି। ଦେଖନ୍ତୁ ଏଠି ହୁଇଲ୍ ଅଛି, ଏପଟେ ଡାଲି ମଟର, ତଳେ ବ୍ୟାଗ୍ରେ ଅଛି ଲୁଣ, ଏପଟେ ତେଲ ଦେଖନ୍ତୁ, ସାବୁନ, ଅଟା, ଯେତିକି ସବୁ ଦରକାର ଥିଲା ସବୁ କାଢ଼ିକି ଅଛି। ତ ଆମେ ଏବେ ଆକୁ ବ୍ୟାଗ୍ରେ ହିଁ ଗୋଟେ ବ୍ୟାଗ୍ରେ ହିଁ ପୁରେଇବୁ। ଦେଖନ୍ତୁ ଏବେ ଆମେ ଗୋଟେ ବ୍ୟାଗ୍ରେ ହିଁ ପୁରେଇବୁ। ତ ବ୍ୟାଗ୍ରେ ହେବ କି ନାହିଁ ମୋତେ ତ ଜଣା ନାହିଁ, କିନ୍ତୁ ଚେଷ୍ଟା କରିବା। ସବୁ ବ୍ୟାଗ୍ ତ ଗୋଟେ ନେଇକି ମୁଁ ଆସିଛି, ତ ଏଇଟାର ଦେଖିବା କେତେ ହିଁ ଯାଉଛି। ତ ଦେଖନ୍ତୁ ଆମେ ସବୁ ରେଡ଼ି କରିଦେଲୁଣି ପୁରେଇବୁ। ତ ଏବେ ଦେଖିବା କେତେ ଟଙ୍କା ଆମର ବିଲ୍ ହେଇଛି। ତ କ'ଣ ଆଗକୁ ଯାଉଛି ଆପଣଙ୍କୁ ଜଣାଇବି। ଦେଖନ୍ତୁ ଏବେ ଆମର 2554 ଟଙ୍କା ହେଇଛି। ଜୟ ଜଗନ୍ନାଥ।